ଦୀର୍ଘ 20 ବର୍ଷ 21 ବର୍ଷର ଶାସନ କଲେ ନବୀନ ପଟ୍ଟନାୟକ। ଚାଷ ପାଇଁ ପ୍ରଥମ ଦରକାର ପାଣି। ଏ ଭଦ୍ରଲୋକ ମୁଖ୍ୟମନ୍ତ୍ରୀ ହେବା ପରେ କହିଥିଲେ 30 ଭାଗ ବ୍ଲକର ମାନେ ଜମିକି ମୁଁ ପାଣି ମଡ଼େଇ ଦେବି। 30 ହାତ ତାଙ୍କ ଜୀବନରେ ପାଣି ଦେଲାଣି। ଜାନକୀ ପଟ୍ଟନାୟକ କରିଥିଲା 18,000 ଲିଫ୍ଟ ପଏଣ୍ଟ ଖରାପ, MIP ଭାଙ୍ଗି ପଡ଼ିଛି ଆମର ଏଇଠି ଡେରାସ ଝୁମକା କମାରଖୁଣ୍ଟି ବନ୍ଧ ସବୁ ଭାଙ୍ଗି ପଡ଼ିଛି। ଓଡ଼ିଶା ଯାକ ନାହିଁ କେନାଲ ନାହିଁ ଡ୍ୟାମ, ଗୋଟେ ଅପାରଗ ସରକାର ଚାଲିଛି। ସେ ଫେରେ କହୁଛନ୍ତି ଆମେ ବିଲ୍ ସମର୍ଥନ କରି ଇଷ୍ଟ ଇଣ୍ଡିଆ କମ୍ପାନୀକି ଆମେ ନିମନ୍ତ୍ରଣ କରିବୁନି, ଅଲାଯୁକ।